ଭରତପୁର ଥାନାର ମହାବୀର ବସ୍ତିରେ ଗୋଟିଏ ଘରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇକି ଭଡ଼ାରେ ରହିଥିଲେ। କିଛି ଦିନ ହେଲା ସେ ଘରଟି ବନ୍ଦ ଥିଲା। ଘର ଭିତରୁ କିଛି ଲିକ୍ୱିଡ଼ ବାହାରିବାର, ତରଳ ପଦାର୍ଥ ଜିନିଷ ବାହାରିବାର ସନ୍ଦେହ କରି ପୋଲିସକୁ ଖବର ଦେବା ପରେ ପୋଲିସ ଯାଇକି ସେ ଘରକୁ କବାଟ ବାହାରକୁ ଭାଙ୍ଗିକି ପ୍ରବେଶ କରିଥିଲେ ଏବଂ ଭିତରେ ଜଣେ ମହିଳାଙ୍କ ମୃତଦେହ ଯାହାକି ଡିକମ୍ପୋଜ୍ଡ ଷ୍ଟେଜରେ ଥିଲା ତାକୁ ଉଦ୍ଧାର କରିଥିଲେ ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାଇଥିଲେ। ଯେହେତୁ ବାହାରୁ କବାଟ ବନ୍ଦ ଥିଲା ଏବଂ ଘଟଣାସ୍ଥଳରେ ସନ୍ଦେହ ସୃଷ୍ଟି ହେଉଥିଲା, ତେଣୁ ଆମେ ଏକ ହତ୍ୟା ମାମଲା ରୁଜୁ କରିଛୁ ଭରତପୁର ଥାନାରେ ଏବଂ ତଦନ୍ତ ଚାଲିଛି। ମହିଳାମାନଙ୍କର ପରିଚୟ ମିଳିପାରିଛି। ଆମେ ଅନ୍ୟାନ୍ୟ ଜିନିଷ ପୋଷ୍ଟମର୍ଟମ୍ ରିପୋର୍ଟ ଆଧାରରେ ଏବଂ ଅନ୍ୟାନ୍ୟ ଆଙ୍ଗେଲ ଯେଉଁ ଅଛି ତାକୁ ଦେଖୁଛୁ। ନାହିଁ, ଏପର୍ଯ୍ୟନ୍ତ ଅଭିଯୁକ୍ତ ଚିହ୍ନଟ ହୋଇନାହାନ୍ତି। ନାହିଁ, ସେଟା ଏବେ ଡିଟେଲ ଜଣାପଡ଼ିନାହିଁ, ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ। ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣାପଡ଼ିବ, କିଛି ଜଣାପଡ଼ିନି ଏବେ। ନାହିଁ, ଡିକମ୍ପୋଜ୍ ହେଇଯାଇଥିଲା, ତେଣୁ ତାଙ୍କ ପୋଷ୍ଟମର୍ଟମ୍ ପରେ ଭିତରେ କ'ଣ କାରଣ ଯୋଗୁଁ ତାଙ୍କର ମୃତ୍ୟୁବରଣ ହେଇଛି ସେଟା ଜଣାପଡ଼ିବ। ନାହିଁ, ତାଙ୍କର ଯେଉଁ ପ୍ରାଥମିକ ପରିଚୟ ମିଳିଛି ସେ ପରିଚୟଟାକୁ ଆମେ କନଫର୍ମ କରୁଛୁ, ତାଙ୍କ ଘରବାଲା ସହିତ ଯୋଗାଯୋଗ କରୁଛୁ। ଆମେ ସେ ବି ଘଟଣାସ୍ଥଳ ଆଖପାଖରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଘଟଣା ସମ୍ପର୍କରେ ଜାଣିଛନ୍ତି ତାଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କରିଛୁ ଏବଂ କରିବୁ ମଧ୍ୟ। ଏବେ ହତ୍ୟା ହେଇଛି ଏବଂ କ'ଣ ପାଇଁ ହତ୍ୟା ହେଇଛି, କିଏ ହତ୍ୟା କରିଛି ତାହା ସ୍ପଷ୍ଟ ହୋଇପାରିନାହିଁ। କ୍ରାଇମ୍ ଗୋଟେ ଅଛି, କ୍ରାଇମ୍ ଆଉଟ୍ ଅଫ୍ ପ୍ୟାସନ୍, ଫ୍ୟାମିଲି ମେମ୍ବର ଭିତରେ କୌଣସି ତିକ୍ତତାକୁ ନେଇକରି ସମ୍ପର୍କରେ କୌଣସି ବାଧା ହେଲେ ବହୁତ ସମୟରେ ପାରିବାରିକ ହିଂସା ହତ୍ୟାର ରୂପ ନେଇଥାଏ ଏବଂ ହତ୍ୟାର ଗୋଟେ ମୁଖ୍ୟ କାରଣ ମଧ୍ୟ ସେଇଟା। ହତ୍ୟାର ପରସେଣ୍ଟେଜ୍ ଆପଣ ଦେଖିବେ ବହୁତ ପରିମାଣରେ ଘରୋଇ ଲୋକ କିମ୍ବା ବନ୍ଧୁ ସାଙ୍ଗ ପ୍ୟାସନ୍ରେ ଆସିକି, ସେ ଯେଉଁ ପ୍ରକାର ବି ପ୍ୟାସନ୍ ହେଉ, ରାଗ ହେଉ, ହିଂସା ହେଉ, ପ୍ରେମ ହେଉ, ଯେଉଁଟା ହେଉ, ଏଇଟାକୁ କ୍ରାଇମ୍ ଅଫ୍ ପ୍ୟାସନ୍ କୁହାଯାଏ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ କ୍ଲୁ କଲେକ୍ସନ୍ କରିଛି, ତା ବ୍ୟତୀତ ବିଚାର ରିପୋର୍ଟ ମଧ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ।